नमस्कार। नुआ सकाळ रे सबु चासी भाई भोनी मानकु अन्नदाता रे एक नूतन अध्याय को मु बंदिता स्वागत करूची। एबे आसंथ जीवा कार्यक्रम को आउ जानि नेबा मुख्यांश गुडी। जेतु ड्रैगन फ्रूट आपणकर कंटिन्यूअस छ मास फल दबो, जेमती कि जुलाई जून जुलाई रु अक्टोबर नवंबर पर्यंत आपणकर फल दबो। तेणु आपण को खाद्य सार भी से अनुसार परिचालना करिया दरकार। आपण जत्ते खाद्य जत्ते समन्वित भाव में आपण खाद्य सार परिचालना करिवे सेते गच्छ भलो हुष्टपुष्ट हबो एवं फलटी आपण भलो अमल दबो, गच्छ अमल दबो। तेणु आपण यूरिया डीएपी पोटास दबा सहित माइक्रोन्यूट्रिएंट निहाती भाव में व्यवहार करेंगे एवं सढ़ा गोबर खत भी मझे मझे दौथे वर्षक अति कम वर्षक दु थर आप खत सढ़ा गोबर खत देवे सहित जिया खत भी दे बहुत भल समस्त प्रकार जदि न्यूट्रिएंट गच्छटी पाइला गच्छटी बहुत भल भाव बढ़ो एवं फलटी अमल भी आपत बहुत बड़ बड़ हम जमी गोटे किलो आपणकर अति अधिकार दुईट फल आस माने गोटे फल आप 500 ग्राम रु 600 650 ग्राम पर्यंत भी आसीपर जदि आप भल भाव खत सार एवं माइक्रोन्यूट्रिएंट व्यवहार कले आपणकर पानी दबा भी गोटे मूल पानी रो जत्न निहाती दबा दरकार। गच्छ जेहेतु एटा सकुलेंट गच्छ बा कैक्टस जातीय गच्छ आधेरे पानी बेसी दरकार हुए नी कि आउ बेसी जदि पानी जमी रहिला मूलरे तारे गच्छटी सड़ी जीवो। तेणु आमे जदि मूलरु आमे हुडा काटिकी हुडा टेकिकी आपणकर रीज रे गच्छटी लगेबा तेणु गच्छटी भल भाव बढ़ी पारिबो। आउ माटीर बतर देखिकी सीजन देखिकी आमे सप्ताह को थरे 5 दिन रे 7 दिन रे थरे अंतर रे पानी देले गच्छटी भल। ड्रैगन फ्रूट रे आपण प्रथम वर्षरु तृतीय वर्ष पर्यंत टिके स्पेस बळी थिबो आउ तृतीय वर्ष पर आपण तादरे आउ जागा मैनेजमेंट कर परिबेनि बा इंटरक्रपिंग कर परिबेनि कारण गच्छटी कंटा जातीय गच्छ एवं गच्छ बहुत बहुल भाव रे बड़ आकार रे आपणकर बढ़िबो। प्रथम द्वितीय तृतीय वर्ष भितर आपत इंटरक्रपिंग भाव में जेकोसी गच लगे पारे पनीपरिया गच लगे पारे आपणकर डाली जातीय जिनस लगे पारे तैल जातीय बीज जिनस लगे पारे मका लगे पारे तादेहर जेकोसी जिनस स्पेस मैनेजमेंट करें। रोग पोक कह गले साधारणतः आधेर पोक तो बिलकुल लगे ना आउ रोग टिके आपणकर जिते बेसी खरा हुए तार सनबर्न हो जाए आउ ये सनबर्न को कंट्रोल करने आम ब्लाइटक्स स्प्रे करा कि साइड रे सेडनेट ढाकी पारिया जोटा कि बड़ आकार रे करले सेडनेट ढाकियाटा संभवपर हो नथाय। जदि आपणकर गछ गछ टिके लागी रही थाए तार छाई आ छाई पड़िले सेटा किछि मात्रा रे आपणकर सनबर्न को कंट्रोल करि परथाय। आउ सनबर्न जदि भी हेइथिबो वर्षा खरा सीजन सरला परे वर्षा तळे आसे से ऑटोमेटिक गछ रिक्यूब कर जाय सेटा बेसी भाव रे आपणकर असुविधा करि नथाय। सबु दिग को आमे जदि ध्यान करिकी चासबासटी कर चास ए ड्रैगन फ्रूट चास करि परिबा निहाती भाव रे एटा आमको चासी भाई मानको बहुत लाभप्रद हेबो एवं आउ केवल फल भी नुए एबे आमे जेहेतु नुआ आकार रे चास करछे आमे फल उपरे ध्यान दोचे आर ड्राई करिकी भी आमे बिकि परिबा ताकु वाइन हिसाब रे आपे भी ड्रैगन फ्रूट व्यवहार करिबा तादरे आइसक्रीम ड्रैगन फ्रूट रो भी हे परिबो एमिति बहुत प्रकार जिंस ड्रैगन फ्रूट द्वारा हे परिबो। ये ड्रैगन फ्रूट चाष विषय अधिक जानापे जोगाजोग करेंगे कृषि विज्ञान केन्द्र चिपिलीमा संबलपुर ठेरे अवस्थित या छड़ा आमर कृषि विज्ञान केन्द्र ओडिशा रे प्रत्येक डिस्ट्रिक्ट अच्छी से आपड़ जोगाजोग कले ड्रैगन फ्रूट विषय चाषवास विषय भल भाव जापर विरती पर आपंक पुणि थे स्वागत। चाषी भाई मैंने फल मानते आंब जमी राजा ठीक सेमती फुलों मध्य गोलाप हो राणी शीत दिन में गोलाप चाष सठिक परिचालना कले अधिक फूल अमल होता है। जो चाषी माने पल्ली घर में गोलाप चाष करी से समय खत सार देवास कांडछांड और रोग पोक नियंत्रण करने आवश्यक ए विषय में वैज्ञानिक माने कौन कहते आसतु शुणा। मु सीमापल्ली गाँ बोलगड़ा ब्लॉक खोर्धा डिस्ट्रिक्ट रे गोलाप चाष करूछि। आमे गोटे एकर गोलाप चाष करूछु पल्ली हाउस करी गोलाप चाष करूछु। आमर इरिगेशन सिस्टम आमे यूज करूछु जेथरे कि आमर तीनटा फिल्टर लागिछि गोटे आपनकर मशरूम फिल्टर लागिछि आ गोटे आमर सैंड फिल्टर लागिछि सेथिरे आमर भेंचुरी सिस्टम लागिछि। जेतेबेले पानीटा आमर नॉर्मली जो मैला पानीटा जाए सेटा आमर मशरूम फिल्टर रे मैला गडा को सब रही जाए रही गला परे बाकी जो पार्टिकल गडा को बाली बाली आकार रे हेगला सेटा को आमर सैंड फिल्टर ताको रखि दे थाए तेणु गछटा को पूरा प्योर पानी तो मिलता है गचर एथरे जेहेतु ड्रिप टा में यूज करू ड्रिप रो जो होल गुडा को ब्लॉक न होबा पाई ए सिस्टम टी करा जाय अछि सेथरे भेंचुरी सिस्टम रे आमे माने गछ को सारा दे देथाउ।
ଆମେ ଯେତେବେଳେ ଆମେ ଡ୍ରିପ୍ରେ ଆମେ ସାର ୟୁଜ୍ ଗଛକୁ ଯେତେବେଳେ ଦିଆଯାଇଥାଏ ଯେତିକି ପରିମାଣର ସାର ଗଛକୁ ମିଳିବା କଥା ସେଟା ଗଛକୁ ସେତିକି ପରିମାଣରେ ମିଳିଥାଏ। ଡ୍ରିପ୍ ସିଷ୍ଟମ୍ ୟୁଜ୍ କଲା ପରେ ଆମର ପାଣିର ୟୁଜ୍ଟା ବି ବହୁତ କମିଯାଇଛି ଆଉ ପାଣି ଯେତିକି ରିକ୍ୱାୟାରମେଣ୍ଟ ହୁଏ ସେତିକି ଆମେ ଦେଉଛୁ। ଆମେ ଗୋଟେ ଏକରରେ ଦିନକୁ 15 ମିନିଟ୍ ପାଇଁ ପାଣିଟାକୁ ଚଲାଯାଏ ଆମର ସକାଳେ। ଆମେ ଯେଉଁ ଗୋଲାପ ଚାଷଟି କରୁଛୁ ଆମର ବେଡ୍କୁ ଆମେ ଉପରେ 100 ସେଣ୍ଟିମିଟର ରଖାହେଇଛି ଆଉ ବେଡ୍ର ଉଚ୍ଚତାଟାକୁ 1 ଫୁଟ୍ ରଖାହେଇଛି। ସେଥିରେ ଆମେ ଚାଷଟା କରୁଥାଉ ଏବଂ ଯେତେବେଳେ କିଛି ଯଦି ହେଇଥାଏ ଆମେ ତାକୁ ବେଡ୍ଟାକୁ ସବୁବେଳେ କଣ୍ଟିନ୍ୟୁଅସ୍ ରକ୍ଷଣାବେକ୍ଷଣ କରାହେଇଥାଏ। ଘାସଟାକୁ ବି ଆମେ ସଫାସଫି କରିଥାଉ ଏବଂ ରାପିଂ କରି ଉପରେ ଆକୁ ଆମେ ସାର ଫାର ଦେଇଥାଉ। ଗଛର ରକ୍ଷଣାବେକ୍ଷଣ ଦେଖନ୍ତୁ ଯେତେବେଳେ ଗଛଟାକୁ ଆମେ ଗଛରୁ ଆମେ ପ୍ରଡକ୍ସନ ନିଆଯାଏ ଯେତେବେଳେ ଆମେ ଆପଣଙ୍କୁ ନୂଆ ଗଛ ଗୋଟେ କରି ଦେଖୁଛୁ ନୂଆ ଗଛ ଯେତେବେଳେ ଆମେ ଲଗାଉଛୁ ନୂଆ ଗଛଟାକୁ ଆମେ ଫାଷ୍ଟ ଷ୍ଟେପ୍ରେ ଆମେ ତାକୁ ବେଣ୍ଡିଂ କରାଯାଏ। ବେଣ୍ଡିଂ କରାହେଲେ ଆମର ନୂଆ ସୁଟ୍ ସେଥିରୁ ଆସେ ସେଇ ସୁଟ୍ରୁ ଆମେ ହାର୍ଭେଷ୍ଟିଂ କରିଥାଉ। ଆଉ ଯେତେବେଳେ ମାନେ ଯେଉଁଗୁଡ଼ାକ ଆମର ଗଛ ଗୁଡ଼ାକ ଡାଳ ଗୁଡ଼ାକ ଶୁଖି ଯାଇଥାଏ ବା ଯେଉଁ ଡାଳ ଗୁଡ଼ାକ ପୁରୁଣା ହୋଇଯାଇଥାଏ ସେଗୁଡ଼ାକୁ ଆମେ ସମୟ ସମୟରେ ତାକୁ ମେଣ୍ଟେନାନ୍ସ ଟାଇମ୍ରେ ତାକୁ ଆମେ ପ୍ରୁନିଂ କରିଥାଉ ଏବଂ କିଛି ଡାଳ ଆମେ କାଟିକିନା ତାକୁ ଇଏ କରିଦେଇ ଯାଇଥାଉ। ଯେଉଁ ପତ୍ର ଗୁଡ଼ିକ ମାନେ ଆମର ଯେତେବେଳେ ପତ୍ର ଝଡ଼ା ହୋଇଥାଏ କିମ୍ବା ପତ୍ର ଯଦି କିଛି ରୋଗ ବୋଗ ହୋଇଥାଏ ସେ ପତ୍ର ଗୁଡ଼ିକୁ ମଝିରେ ମଝିରେ ଆମେ ସଫା କରି ତାକୁ ଏଥିରୁ କାଢ଼ିକି ଫୋପାଡ଼ି ଦେଇଥାଉ। କାରଣ ଯଦି ସେ ପତ୍ରଟି ରହିଲା ତାହେଲେ ଆମେ ଅଲଗା ଗଛ ଗୁଡ଼ାକୁ ବି ଖରାପ କରିପାରେ ସେଥିପାଇଁ ଆମେ ସେ ପତ୍ରକୁ ସଫା କରିଦେଇଥାଉ ଏବଂ ଟାଇମ୍ ଟାଇମ୍ରେ ଆକୁ ମେଣ୍ଟେନାନ୍ସରେ ସଫାସଫି କରିବାକୁ ପଡ଼ିଥାଏ। ରୋଗ ପୋକ ଲାଗିଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ପ୍ରିକସନ୍ ନେଇଥାଉ ଏବଂ ଯେଉଁ ରୋଗ ଲାଗିଥାଏ ତାର ମେଡିସିନ ଆମେ ଏଥିରେ ସାଙ୍ଗେ ସାଙ୍ଗେ ସ୍ପ୍ରେ କରିଥାଉ। ଗୋଲାପର ମେନ୍ ଯେଉଁ ରୋଗ ଗୁଡ଼ିକ ହେଲା ଥ୍ରିପ୍ସ ଆଉ ମାଇଟ୍ସ ଯେଉଁଟାକି ଆମର ଭିତରେ ଅଧିକା ପରିମାଣରେ ହୋଇଥାଏ। ଆମର ଯେହେତୁ ଜଳବାୟୁର ମାନେ ହାଇ ଟେମ୍ପରେଚର ହାଇ ହ୍ୟୁମିଡ଼ିଟି ରହୁଛି ସେଥିରେ ଥ୍ରିପ୍ସ ଆଉ ମାଇଟ୍ସର ଟିକେ ଆଟାକ୍ ଅଧିକା ହୋଇଥାଏ ତେଣୁ ଟାଇମ୍ ଟାଇମ୍ରେ ଆମକୁ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ ଏବଂ ସେଟାକୁ ନେବାକୁ ପଡ଼ିଥାଏ। ଆମେ ମେଡିସିନ ସାଙ୍ଗରେ ବି ଚେଷ୍ଟା କରୁଛୁ ଗୋମୂତ୍ର ହୋଇଗଲା ଆପଣଙ୍କର ନିମ୍ବ ତେଲ ଏବଂ କରଞ୍ଜ ତେଲ ଏଗୁଡ଼ାକୁ ଆମେ ମିକ୍ସିଂ କରିକି ମଝିରେ ମଝିରେ ସ୍ପ୍ରେ କରିଥାଉ। ଖୋଲାରେ ଯେତେବେଳେ ଚାଷଟା କରାଯାଏ ଖୋଲାରେ ଗଛରୁ ଗଛର ଡିଷ୍ଟାନ୍ସ ଅଧିକ ମେଣ୍ଟେନ୍ କରିବାକୁ ପଡ଼େ ଯେଉଁଥିପାଇଁ କି ଆପଣଙ୍କର ମାନେ ଗୋଟେ ଏକରରେ ଆପଣ 8,000-10,000 ଗଛ ଲଗାଇ ପାରନ୍ତି କିମ୍ବା ଅତି ବେଶୀ ହେଲେ 12,000 ଗଛ ଲଗାଇ ପାରିବେ। ଏଠି କିନ୍ତୁ ଯେହେତୁ ଆପଣ ଦେଖିପାରୁଥିବେ ପଲ୍ଲୀ ଗଛ ଯେତେବେଳେ ଆମେ ଚାଷ କରୁଛୁ ଏଠି ଆମେ ଗୋଟେ ଏକରରେ 30,000-32,000 ଗଛ ଲଗାଯାଏ ଆଉ ମାନେ ଗୋଟେ ଗୋଟେ ଗଛର ଡିଷ୍ଟାନ୍ସ ହେଉଛି 7 ସେଣ୍ଟିମିଟର 7-7 ସେଣ୍ଟିମିଟର ଆମେ ଗଛକୁ ପ୍ଲାଣ୍ଟେସନ କରିଥାଉ ଯେଉଁଥିରେ ଆମକୁ ରକ୍ଷଣାବେକ୍ଷଣ କରିବାକୁ ସୁବିଧା ହୋଇଥାଏ ପ୍ରଡକ୍ସନ ଆମେ ଠିକ୍ ପାଇଥାଉ। ଏଟା ଦେଖନ୍ତୁ ପଲ୍ଲୀ ହାଉସ୍ରେ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଆମେ ଏଠି ଗୋଟେ ମାଇକ୍ରୋ କ୍ଲାଇମେଟ୍ ତିଆରି କରୁଛୁ ସେ ମାଇକ୍ରୋ କ୍ଲାଇମେଟ୍ରେ ଆମେ କ୍ଲାଇମେଟ୍ଟାକୁ କଣ୍ଟ୍ରୋଲ କରିକି ଗଛରୁ ପ୍ରଡକ୍ସନ୍ଟା ନେଉଛୁ। ଆପଣ ଯେତିକି ଆମ କାର୍ବନ୍ ଡାଇଅକ୍ସାଇଡ୍ ସେଟା ଖୋଲାରେ ଆପଣ ସେତେ ପାଇବେନି ଯେତିକି ଆପଣଙ୍କର ସୂର୍ଯ୍ୟର ଯେଉଁ ଆପଣ କିରଣଟା ଦରକାର ସେଇଟା ଆମେ ଡାଇରେକ୍ଟ ଏଠୁ ଫିଲ୍ଟର ହେଇକି ଗଛକୁ ଯେଉଁଟାକ ଦରକାର ସେତିକି ହିଁ ଗଛକୁ ମିଳିଥାଏ ଯାହାଫଳରେ ଗଛ ଗୋଟେ ବାହାରେ ଯେତିକି ପରିମାଣରେ ବଢ଼ିଥାଏ ତାଠୁ ବହୁତ ପରିମାଣ ଅଧିକ ପରିମାଣରେ ଭିତରେ ଗଛର ଗ୍ରୋଥଟା ଭଲ ହୋଇଥାଏ ଆଉ ଶୀଘ୍ର ଗଛଟା ବଢ଼ିଥାଏ। ଆପଣମାନେ ଦେଖୁଥିବେ ଆମେ ଯେଉଁ ଗଛଟି ଯେଉଁ ପ୍ଲାଣ୍ଟେସନ କରୁଛୁ ପ୍ଲାଣ୍ଟେସନରେ ଆପଣମାନେ ଦେଖିପାରୁଥିବେ ଯେ ଆମେ ଫୁଲର ବଡ଼ରେ ଗୋଟେ ଗୋଟେ କ୍ୟାପ୍ ଦେଇଛୁ ତାକୁ ବଡ଼ କ୍ୟାପ୍ କୁହାଯାଏ। ବଡ଼ କ୍ୟାପ୍ଟା ଦେବାର କାରଣ ହେଉଛି ଏହା ଯେ ଯଦି ଯେତେବେଳେ ଆମେ ବଡ଼ ଗୋଟେ ଫୁଲଟା କଢ ଟାଇମ୍ରେ ତାକୁ ଆମେ ଦେଇଦେଲେ ଆମେ ସେଟାକୁ ଚେଷ୍ଟା କରୁଛୁ ଯେ କେମିତି କ୍ୱାଲିଟିଟା ମେଣ୍ଟେନ୍ କରାଯାଉ ତ ଏଇଟା ଦେଲେ କ'ଣ ହୁଏ ନା ଆପଣଙ୍କର ଫୁଲର କଢ଼ଟା ଶୀଘ୍ର ଖୋଲିବନି ଫୁଲର କଢ଼ ତାର ସେପ୍ଟା ଆଉ ସାଇଜ୍ଟାକୁ ମେଣ୍ଟେନ୍ କରିବ ଆଉ ଲମ୍ବା ଅଧିକ ସେଟା ବଢ଼ିପାରିବ ଯେଉଁଟାକି ଆପଣ ଯଦି ଖୋଲାରେ କରିବେ ସେଟା ପସିବୁଲ୍ ନୁହେଁ। ଆଉ ଏଥିପାଇଁ ଆମେ ଯେତେବେଳେ ବଡ଼ କ୍ୟାପ୍ଟା ଦେଉଛୁ ବଡ଼ କ୍ୟାପ୍ଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଯାଏ ଯେତେବେଳେ ଆମେ ଗଛରେ ଫୁଲଟାକୁ ଆମେ ପ୍ୟାକିଂ କରୁ ସେଇ ଟାଇମ୍ରେ ବଡ଼ କ୍ୟାପ୍ରୁ ବଡ଼ କ୍ୟାପ୍ଟାକୁ କଢ଼ାଯାଇଥାଏ। ଏଇ ଯେଉଁ ଭିତରେ ଯେଉଁ ଗଛଟି ପ୍ଲାଣ୍ଟେସନ୍ କରାଯାଇଛି ଏ ଗଛର ଲାଇଫ୍ ହେଉଛି ଆଭରେଜ 4-5 ବର୍ଷ। ଗୋଟେ ଗଛ ଗୋଟେ ବର୍ଷରେ 20 କଢ଼ ଦେଇଥାଏ ପ୍ରତି ବର୍ଷ 20-20 ଆକାରରେ ଆମେ ସେଥିରୁ ଫୁଲ ପାଇଥାଉ। ଅମଳ ଗୋଟେ ଥର ଅମଳ କରିଗଲା ପରେ ଆପଣଙ୍କର ନେକ୍ସଟ କଢ଼ଟି ଆସିବା ପାଇଁ ମିନିମମ 45-55 କେତେବେଳେ ବେଳେବେଳେ 50 ଦିନରେ ଆମେ ପାଇଯାଇଥାଉ ଆଭରେଜରେ 50 ଦିନ ଧରାଯାଏ। ଏଇଥିରେ କ'ଣ ହେଉଛି ଆମେ ଆମର ଯେଉଁ କ୍ଲାଇମେଟ୍ ପାଇଁ ଆମେ ଖରାଦିନେ ଫୁଲର ସଂଖ୍ୟା ବଢ଼ିଯାଏ କିନ୍ତୁ ଫୁଲର କ୍ୱାଲିଟିଟା ଟିକେ କମିଯାଇଥାଏ। ଶୀତ ଦିନେ ଆମର ଫୁଲର ସଂଖ୍ୟା ମାନେ କମିଯାଏ କିନ୍ତୁ କ୍ୱାଲିଟିଟା ବହୁତ ବଢ଼ିଆ ପାଉ। ଆଉ ଆମେ ଯେତେବେଳେ ଜୁଲାଇ ଅଗଷ୍ଟରେ 2 ମାସରେ ମାର୍କେଟ ବି ଡାଉନ୍ ଥାଏ ସେତେବେଳେ ଆମେ ଗଛଟିକୁ ରେଷ୍ଟ ଦେଇଥାଉ ସେତେବେଳେ ଆମେ ପ୍ରଡକ୍ସନ୍ ନେଉନି ଗଛକୁ ମେଣ୍ଟେନାନ୍ସ କରିବାକୁ ପଡ଼େ ଗଛକୁ ଖାଦ୍ୟ ଦେବାକୁ ପଡ଼େ ଆଉ ଗଛକୁ ସେତେବେଳେ ଟିକେ ରେଷ୍ଟ ଦିଆଯାଇଥାଏ। ଏବେ ଗୋଟିଏ ଛୋଟିଆ ବିରତିର ସମୟ ବିରତି ପରେ ରହିଥିବାରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଅଧିକ ପରିମାଣରେ ଥାଏ ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାର ରୋଗ ପୋକ ଲାଗି ଏହାର କ୍ଷତି କରିଥାନ୍ତି। ଏପରି ଗୋଟିଏ ରୋଗ ହେଉଛି ସାହିବି ରୋଗ। ଏହା ଏକ ଭୂତାଣୁଜନିତ ରୋଗ ଏବଂ ଫସଲ ଥିବା ଅବସ୍ଥାରେ ସବୁ ଋତୁରେ ଏହା ଦେଖାଯାଇଥାଏ। ଏହି ରୋଗ ଧଳା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ଏହି ରୋଗରୁ ଫସଲକୁ କିପରି ରକ୍ଷା କରାଯାଇପାରିବ ଆସନ୍ତୁ ସେ ନେଇ ଜାଣିବା।
ଆମର ଓଡ଼ିଶାରେ ଡାଲି ଜାତୀୟ ଫସଲ ଏକ ମୁଖ୍ୟ ଫସଲ ଅଟେ। ଆଉ ତନ୍ମଧ୍ୟରୁ ମୁଗ ଏବଂ ବିରିର ଚାହିଦା ଆମ ଓଡ଼ିଶାରେ ବେଶୀ। ମୁଗ ବିରିର ବିଭିନ୍ନ ପ୍ରକାରର କ୍ଷତି ହୋଇଥାଏ ବିଭିନ୍ନ କାରଣରୁ। ତନ୍ମଧ୍ୟରୁ ଆମର ପୋକ ରୋଗ ଦ୍ୱାରା କ୍ଷତିଟା ଗୋଟିଏ ମୁଖ୍ୟ କାରଣ ହୋଇଥାଏ କ୍ଷତି ବାଧାପ୍ରାପ୍ତରେ। ପୋକ ମଧ୍ୟରେ ଆମେ କହିଲେ ବିଭିନ୍ନ ପ୍ରକାର ପୋକ ଲାଗିଥାଏ। ପୋକଟିକୁ ଯଦି ଆମେ ଭାଗ କରିଦେବା ତେବେ ଶୋଷକ ଜାତୀୟ କୀଟ, ତାର ଫଳବିନ୍ଧା କୀଟ ଏବଂ ପତ୍ରଖିଆ କୀଟ। ଆମର ଶୋଷକ ଜାତୀୟ କୀଟଟି ଟିକେ ବେଶୀ ପରିମାଣରେ କ୍ଷତି କରିଥାଏ। ସେଥିରୁ ଆମେ ଆଜିର ଆଲୋଚନାର ବିଷୟ ହେଉଛି ଆମର ଧଳା ମାଛି ବା ଆମର ସାହେବୀ ରୋଗର ବାହକ, ଯେଉଁଟା ଆମେ ହଳଦିଆ ପତ୍ର ସମସ୍ୟା ବୋଲି କହୁଛେ, ତାର ବାହକ ଧଳା ମାଛି ଉପରେ ଆଜି ଟିକେ ସମ୍ୟକ ଆଲୋଚନା କରିବା। ଆମର ଧଳା ମାଛିଟି ପ୍ରଥମେ ତାର ଲକ୍ଷଣ ବିଷୟରେ ଆପଣଙ୍କୁ କହିବି ଏବଂ ତାର ଜୀବନଚକ୍ରିକା ଓ ପରିଚାଳନା। ପୋକଟିକୁ ଚିହ୍ନିବା, ପୋକଟିର ଲକ୍ଷଣ କହିଲେ ସିଏ ଦେଖିବାକୁ ମାଛିଟି ଏବଂ ତାର ତିନିଟି ଅବସ୍ଥା ଥାଏ, ଅଣ୍ଡା, ଅର୍ଭକ ଏବଂ ବୟସ୍କ ଅବସ୍ଥାଟି। ତାର ବୟସ୍କ ମାଈ ପୋକଟି ପତ୍ରର ତଳ ଭାଗରେ ଅଣ୍ଡା ଦେଇଥାଏ ଏବଂ ସେଥିରୁ ଆପଣଙ୍କର ଅର୍ଭକଟି ବାହାରି ସେଥିରେ ରହି ତାର ପତ୍ରରୁ ରସ ଶୋଷି ଖାଇଥାଏ, ଯଦ୍ୱାରା କି ପତ୍ରଟି ଆମର ଶୁଖିଯାଇଥାଏ ଏବଂ ସିଏ ଗୋଟିଏ ରୋଗ, ଯେଉଁଟା ଭୂତାଣୁ ଜନିତ ରୋଗ ବା ଆମେ ଯେଉଁ କହୁଛେ ଭାଇରସ୍, ଗୋଟେ ଖେଳାଇଥାଏ ବା ଆମର ସ୍ପ୍ରେଡ୍ କରିଥାଏ, ଯେଉଁଟାକି ହେଉଛି ଆମର YMV ବା ୟେଲୋ ମୋଜାଇକ୍ ଡିଜିଜ୍, ଏବଂ ତାକୁ ଆମେ ହଳଦିଆ ପତ୍ର ରୋଗ ବୋଲି କହିଥାଉ। ତାହା ଏବେ ବହୁ ପରିମାଣରେ ସବୁ ମୁଗ ବିରି ଯେଉଁ ଜାଗାରେ କରାହେଉଛି ସେଥିରେ ବହୁତ ପରିମାଣରେ ହେଉଛି। ହଳଦିଆ ରୋଗର ପରିଚାଳନା ପାଇଁ ଆମେ ପ୍ରଥମ କରି ଧଳା ମାଛିଟିକୁ ପରିଚାଳନା କରିବା ଦରକାର, କାରଣ ଏଇଟା ସେ ରୋଗର ବାହକ ହୋଇଥାଏ। ତେଣୁକରି ପ୍ରଥମେ ପୋକଟି ବିଷୟରେ କହିଲି, ତାପରେ ତାର ଜୀବନଚକ୍ରିକା। ତାର ଜୀବନଚକ୍ରିକାରେ ତାର ମୁଖ୍ୟ ହେଉଛି ତାର ଅର୍ଭକ ଅବସ୍ଥାଟି, ଯାହା ପତ୍ର ତଳେ ରହିଥାଏ। ଅର୍ଭକ ଏବଂ ବୟସ୍କ ପୋକଟି ପତ୍ର ତଳେ ରହି ରସ ଶୋଷି ଖାଇଥାନ୍ତି ଏବଂ ବାହକ ହୋଇଥିବାରୁ ଭୂତାଣୁଟିକୁ ସ୍ପ୍ରେଡ୍ କରିଥାନ୍ତି। ତାର ପରିଚାଳନାକୁ ଗଲେ ଆମେ ମୁଖ୍ୟତଃ ତାର ସମନ୍ୱିତ ପ୍ରତିକାରରେ ଆମେ ପ୍ରଥମେ ଆସିବା ସର୍ବେକ୍ଷଣକୁ। ସର୍ବେକ୍ଷଣରେ ଆମେ କିପରି ଭାବରେ ତାର ସର୍ବେକ୍ଷଣ କରିପାରିବା, ଆମେ ନିଜେ ଜମି ଭିତରେ ବୁଲି ଦେଖିପାରିବା କି କେତେ ପରିମାଣରେ ପୋକ ପତ୍ରର ତଳ ଭାଗରେ, ଯେ ହଳଦିଆ ପତ୍ରଟି ବା ଫସଲର ପତ୍ରର ତଳ ଭାଗକୁ ଦେଖିଲେ ଛୋଟ ଛୋଟ ପୋକମାନ ଥାଏ ଧଳା ରଙ୍ଗର। ତା ସହିତ ଆମେ ଏଇ ପୋକକୁ ହଳଦିଆ ଅଠା ବିଶିଷ୍ଟ ଜନ୍ତା ବା ୟେଲୋ ଷ୍ଟିକି ଟ୍ରାପ୍, ଯେଉଁଟା ଆମେ କହୁଛେ, ତାକୁ ମଧ୍ୟ ଲଗେଇକି ତାର ଯେଉଁଟା ଆମେ କହୁଛେ ସର୍ବେକ୍ଷଣ ବି କରିପାରିବା ଏବଂ ତାର ପରିଚାଳନା ମଧ୍ୟ କରିପାରିବା। ଆମେ ଯଦି ହେକ୍ଟରକୁ 50 ହିସାବରେ ହଳଦିଆ ଅଠା ବିଶିଷ୍ଟ ଜନ୍ତା ଲଗାଇବା ତେବେ ଏହାଦ୍ୱାରା ପୋକଟି ପରିଚାଳିତ ହୋଇଥାଏ ଏବଂ ଏହାର ସର୍ବେକ୍ଷଣ ପାଇଁ ଜାଣିବା ପାଇଁ କି ପୋକଟି ଆସିଲାଣି ନା ନାହିଁ, ତେବେ ଆମେ ହେକ୍ଟର ପ୍ରତି 5-10 ଲଗେଇ ଆମେ ତାର ଦେଖିପାରିବା କି ପୋକଟିର ଅବସ୍ଥିତି ଅଛି ନା ନାହିଁ ଆମ ଫସଲ ମଧ୍ୟରେ। ତାପରେ ଆମେ ବିଭିନ୍ନ ପ୍ରକାରର ପରିଚାଳନା ମାନ ନେଇପାରିବା, ଯେମିତିକି ହଳଦିଆ ଗଛ ଯଦି ହେଇଯାଉଛି ସେ ଗଛଟିକୁ ଆମେ ପ୍ରଥମେ ବିଲରୁ ବାହାର କରି ବାହାରେ ଫୋପାଡ଼ି ଦେବା, କାହିଁକିନା ଗୋଟିଏ ଗଛ ହଳଦିଆ ହେଲେ ସେଥିରୁ ବାକି ସବୁ ହଳଦିଆ ରୋଗ ମାଡ଼ି ଯାଇଥାଏ। ତେଣୁକରି ସେ ଗଛଟିକୁ ବାହାର କରି ଆମେ ଗଛଟିକୁ ମାଟିରେ ପୋତିଦେବା, ନାହିଁ ତ ଦୂରରେ ଫିଙ୍ଗିବା। ତାପରେ ଆମେ ଆସିବା ବିଭିନ୍ନ ପ୍ରକାରର ଆମର ଅଛି ଜୈବ ଔଷଧ ଆମେ ବୋଲି କହୁଛେ, ଯେଉଁଥିରେ ଆପଣଙ୍କର ଆସିବ ନିମ୍ବ ଆଧାରିତ ବିଷ। ନିମ୍ବ ଆଧାରିତ ବିଷଟିକୁ ଆପଣ ବୁଣିବାର 20 ମଧ୍ୟରେ ବ୍ୟବହାର କରିପାରିବେ। ନିମ୍ବ ଆଧାରିତ ବିଷଟିକୁ 5 ପ୍ରତି ଲିଟର ପାଣିରେ ମିଶାଇ ଆପଣ ବ୍ୟବହାର କରିପାରିବେ। ବୁଣିବା ସମୟରେ ମଧ୍ୟ ଆମେ ଔଷଧଟିକୁ ରାସାୟନିକ ବିଷ ଆସୁଛି, ବିଭିନ୍ନ ପ୍ରକାର ସିଡ୍ ଟ୍ରିଟମେଣ୍ଟ କେମିକାଲ ବୋଲି ଆମେ କହୁଛେ ତାକୁ, ବା ରାସାୟନିକ ବିଷକୁ ଗୋଳାଇ ଆମେ ମଞ୍ଜିଟିକୁ ବୁଣିବା ଦ୍ୱାରା ମଧ୍ୟ ଏହା ପାଖାପାଖି 1 ପର୍ଯ୍ୟନ୍ତ ସେ ହଳଦିଆ ରୋଗରୁ ପ୍ରତିକାର ଦେଇଥାଏ। ଗାଉଚ ବା ଇମିଡାକ୍ଲୋପ୍ରିଡ୍ ଆମର 600 FS, 600 FS ଇମିଡାକ୍ଲୋପ୍ରିଡ୍ ଗାଉଚ ନାଁରେ ମିଳୁଛି, ତାକୁ ଆମେ 5 gram kg ହିସାବରେ ମିଶାଇ ତାକୁ ଆମେ ବୁଣିପାରିବା ବୁଣିବା ସମୟରେ। ତାପରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ବିଷ, ଯେମିତି ରହିଲା ଆପଣଙ୍କର ଆମେ ଥାୟୋମିଥୋକ୍ସାମକୁ ବ୍ୟବହାର କରିପାରିବା, 5 gramକୁ ପ୍ରତି ଟାଙ୍କି 15 ପାଣିରେ ମିଶାଇ ଆମେ ତାକୁ ସିଞ୍ଚନ କରିପାରିବା। ଡାୟାଫେନ୍ଥ୍ୟୁରନ୍ କହି ଗୋଟିଏ ବଢ଼ିଆ ନୂତନ ବିଷ ଗୋଟେ ଆସୁଛି, ଯେଉଁଟାକି ପରିବେଶ ପ୍ରତି ମଧ୍ୟ ସୁରକ୍ଷିତ, ଏବଂ ସେଇ ବିଷକୁ ଆମେ ପ୍ରତି ଲିଟର ପାଣିରେ 1.5-1.5 gram ଆମେ ବ୍ୟବହାର କରିପାରିବା ତାକୁ ପ୍ରତି ଲିଟର ପାଣିରେ ମିଶାଇ। ପ୍ରକାର ଧଳା ମାଛି ପାଇଁ ସବୁଠୁ ମୁଖ୍ୟ ଜିନିଷ ମୁଁ କହିରଖିବି କି ଗୋଟିଏ ବିଷକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ, ଏବଂ ଅଦଳ ବଦଳ କରି ବିଭିନ୍ନ ପ୍ରକାର ବିଷକୁ ବ୍ୟବହାର କରନ୍ତୁ, ଏବଂ ଆପଣଙ୍କ ବ୍ୟବହାର ମଧ୍ୟରେ ଆପଣ ଜୈବ ଆଧାରିତ ବିଷ, ଯେମିତି ନିମ୍ବ ବିଷ ହେଲା ବା ଅନ୍ୟାନ୍ୟ ସେଇ ଜିନିଷକୁ ରଖନ୍ତୁ,
ଯଦ୍ୱାରା କି ଆପଣଙ୍କର ସୁପରିଚାଳନା ହୋଇପାରିବ ପୋକଟିର। ଆମର ଏହି ପୋକ ଦ୍ୱାରା ଆମେ ଯଦି କହିବା ବା ବାହକ ହିସାବରେ ହଳଦିଆ ରୋଗର ଯଦି ଆମେ କ୍ଷତିର ଆକଳନ କରିବା ତେବେ ପାଖାପାଖି ଆମେ 70% ବା ଯଦି ଆମେ କୌଣସି ପ୍ରକାରର ପରିଚାଳନା ନ କରିବା ତେବେ ପୁରା ମଧ୍ୟ ଆମର ଅମଳ ନଷ୍ଟ ହୋଇଯିବାର ଥାଏ ସମସ୍ୟା। ତେଣୁକରି ଏହି ପୋକଟିକୁ ଆମେ ପରିଚାଳନା କରିବା ନିହାତି ଦରକାର ଥାଏ। ଏହା ପାଇଁ ଆମେ ବିଭିନ୍ନ ପ୍ରକାର ମଧ୍ୟ ଆମର ମୁଗ ବିରିରେ ଆମର ଡାଲି ରିସର୍ଚ୍ଚ ବା ଆମର ଗବେଷଣା କେନ୍ଦ୍ରରେ ବିଭିନ୍ନ ପ୍ରକାରର ଭଲ କିସମ ମଧ୍ୟ ଅଛି ଯେଉଁଟାକୁ ଆପଣ ନେଇ ବ୍ୟବହାର କରିପାରିବେ। ଯେମିତି ଆପଣଙ୍କର ଖରିଫ ଋତୁ ବା ବର୍ଷା ଋତୁ ହେଉ କିମ୍ବା ଏବଂ ଏହାର ପ୍ରାଦୁର୍ଭାବ ବିଶେଷ କରି ବର୍ଷା ଋତୁ ଅପେକ୍ଷା ଆପଣଙ୍କର ଖରାଦିନେ ଅଧିକା ଥାଏ। ତେଣୁକରି ଆପଣ ଯଦି ମୁଗ କିସମ ଚାହୁଁଛନ୍ତି ତେବେ IPM 02-3 ବା IPM 02-14 ଏଇ ଦୁଇଟି ଭେରାଇଟି ବହୁତ ଭଲ କାମ କରେ। ଏଥିରେ ହଳଦିଆ ରୋଗ ଜମାରୁ ହୁଏ ନାହିଁ କହିଲେ ଚଳେ। ଏବଂ ସେହିପରି ଭାବରେ ଯଦି ବିରିର କିସମ କହିବି ତେବେ ଆପଣ PU 19 ବା PU 31 ଏଇ ଦୁଇଟି ଭେରାଇଟି ବା କିସମ ଆପଣ ବ୍ୟବହାର କରିପାରିବେ ଏବଂ ଏହାଦ୍ୱାରା ମାନେ ପୋକଟି ପରିଚାଳିତ ହୋଇଯାଇଥାଏ ଗୋଟେ ଭଲ କିସମ ନେବା ଦ୍ୱାରା। ତେଣୁକରି ନିହାତି ଗୋଟିଏ ଭଲ କିସମ ନିଅନ୍ତୁ ଏବଂ ଏହା ଆମର ଗବେଷଣା କେନ୍ଦ୍ରରେ ଅଛି, ଆପଣ ଆସିକି ଏଠୁ ନେଇପାରିବେ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ସାଲେପୁର ଗ୍ରାମର ଚାଷୀ ବିରଞ୍ଜି କୁମାର ସାହୁ, ସେ ବୈଜ୍ଞାନିକ ପଦ୍ଧତିରେ ଟମାଟୋ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଆମର ଭଦ୍ରକ ଜିଲ୍ଲାରେ ବିଭିନ୍ନ ପ୍ରକାରର ଲଙ୍କା ଜାତୀୟ ଫସଲ ବେଶୀ କରାଯାଏ, ତା ମଧ୍ୟରେ ଲଙ୍କା, ତାପରେ ଟମାଟୋ, ବାଇଗଣ ଚାଷ କରାଯାଏ। କିନ୍ତୁ ଦେଖାଯାଇଛି ଯେ ଏଇ ଯେଉଁ 3ଟି ଚାଷ ମଧ୍ୟରେ ଆମର ବିଭିନ୍ନ ଝାଉଁଳା ରୋଗଟା ସଂକ୍ରମଣ ହୁଏ, ଆପଣଙ୍କର ପତ୍ର ମୋଡ଼ା ହେଇକି ଠୋଲା ହେଇଯାଏ, ତା ସହିତ ବିଭିନ୍ନ ପ୍ରକାର ଝୁଲସା ରୋଗ ମଧ୍ୟ ହୁଏ, ଆଉ ତାକୁ ଆର୍ଲି ବ୍ଲାଇଟ୍ ବା ଲେଟ୍ ବ୍ଲାଇଟ୍ ବି କୁହାଯାଉଛି। ଆମ ଟମାଟୋରେ ସେଇ ରୋଗ ହେବା ଦ୍ୱାରା ଆମେ ଦେଖିଛୁ ଯେ ବିଭିନ୍ନ ଗ୍ରାମରେ ଯେତେବେଳେ ଆମେ PRA ସର୍ଭେ କରିବାକୁ ଯାଉଁ ସେତେବେଳେ କହିଛନ୍ତି 40-50% ଆମର କ୍ଷତି ଘଟେ ଏଇ 3ଟି ରୋଗ ପାଇଁ। ତ ସେହି ପରିପ୍ରେକ୍ଷୀରେ ଆମ ଏଇ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ରାଣୀତାଲ, ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହର୍ଟିକଲଚର ରିସର୍ଚ୍ଚ ଯେଉଁଟାକି ଆମ ଭାରତୀୟ ବାଗବାନୀ ସଂସ୍ଥାନ, ସେଠୁ ଆମେ ଏଇ 2ଟା କିସମ ଯେଉଁଟା ଆଣିଛୁ, ଗୋଟେ ଆର୍କା ରକ୍ଷକ ଆଉ ଗୋଟେ ହେଉଛି ଆର୍କା ସମ୍ରାଟ। ଏଇ 2ଟି କିସମଟି ଆପଣ 3ଟି ରୋଗ ପ୍ରତିରୋଧୀ, ଅର୍ଥାତ୍ ଯଦି ଗୋଟେ ଚାଷୀ ଏଇ ଆପଣଙ୍କର ଦେଖୁଛନ୍ତି ଯେଉଁ ଏଇ 2ଟା କିସମର ଯଦି ଟମାଟୋ ଚାଷ କରନ୍ତି ତାହେଲେ ଆପଣଙ୍କର ଝାଉଁଳା ରୋଗ ହେବ ନାହିଁ, ତାପରେ ଆପଣଙ୍କର ଯେଉଁଟା ବ୍ୟାକ୍ଟେରିଆଲ ଡିଙ୍ଗ କହୁଛନ୍ତି ମାନେ ବିଷାଣୁ ଜନିତ ଯେଉଁଟା ଇଏ ରହୁଛି ଝାଉଁଳା ରୋଗ ସେଟା, ତାପରେ ଆପଣଙ୍କର ହେଉଛି ଆର୍ଲି ବ୍ଲାଇଟ୍ ଅଥବା ପତ୍ର ଉପରେ କଳା କଳା ଦାଗ ଗୁଡ଼ା ହେଇଯାଏ, ତାପରେ ଦ୍ୱାରା କ'ଣ ହେବ ପତ୍ର ପରବର୍ତ୍ତୀ ପର୍ଯ୍ୟାୟରେ କଳା ଦାଗ ଗୁଡ଼ା ଠୋଲା ହେଇଯାଇକି କଣା ହେଇଯାଏ, ତାପରେ ହେଉଛି ଲିପ୍ କଲ୍ ଭାଇରସ୍, ପତ୍ରଟା ଦେଖିବେ ମୋଡ଼ି ହେଇକି ଠୋଲା ହେଇଯାଏ, ତା ଦ୍ୱାରା କ'ଣ ହେବ ଆମର ଗଛଟା ବାନ୍ଥଡ଼ା ହେଇଯିବ ଆଉ ବଢ଼ିବ ନାହିଁ, ଅମଳ ବହୁତ କମିଯାଏ। ତ ସେଇ ଏଇ ଯେଉଁ 3ଟି ରୋଗ ଆପଣଙ୍କୁ କହିଲି, ଏ 3ଟି କିସମଟି ତାର ଜେନେଟିକାଲି ବା ବଂଶାନୁକ୍ରମ ଧରେ ତାକୁ ସେଇ ଯେଉଁ ଜିନ୍ଟା ତା ଦେହରେ ଇଏ କରାହେଇଛି, ଯେଉଁଟାକି ଆପଣଙ୍କର କୌଣସି ଏଇ ଯେଉଁ 3ଟି ରୋଗ ବିଲକୁଲ ହେବ ନାହିଁ, ଆଉ ଚାଷୀ ଭାଇମାନେ କୌଣସି ମେଡ଼ିସିନ୍ ବି ପ୍ରୟୋଗ କରିବେ ନାହିଁ ଏ 3ଟି ରୋଗ ପାଇଁ। ତ ଏଇ ଯେଉଁ ଆର୍କା ରକ୍ଷକ ଆର୍କା ସମ୍ରାଟ ମୁଁ ଆପଣଙ୍କୁ କହିଲି, ଏଇଟା ହେକ୍ଟର ବି 850 କ୍ୱିଣ୍ଟାଲ ଅମଳ ଦେଉଛି, ତା ସଙ୍ଗେ ସଙ୍ଗେ ଆପଣ ପ୍ରତି ଗଛ ପିଛା ଯଦି ଗୋଟେ ଚାଷୀ ଭଲ ଭାବରେ ଚାଷ କରେ 19-20 KG ଅମଳ ମିଳିପାରିବ। ଦ୍ୱିତୀୟତଃ ଆମର ପ୍ରଥମ ହେଉଛି କ'ଣ, ଯେ ଚାଷୀମାନେ ଯଦି ଏଇଭଳିଆ କିସମ ଚାଷ ପାଇଁ ଉପଯୋଗ ବ୍ୟବହାର କରନ୍ତି ତାହେଲେ କ'ଣ ହେବ, ପ୍ରଥମ କରି କୌଣସି ପ୍ରକାର ବିଷ ପ୍ରୟୋଗ କରିବା ଦରକାର ନାହିଁ, ଯେଉଁଟାକି ତାଙ୍କର ଲାଭାଂଶରେ ସେଇଟା ଯୋଗ ହେଇଯିବ, ପରିବେଶ ଦୂଷିତ ହେଉଛି ବିଭିନ୍ନ ପ୍ରକାରର ଏ ଯେଉଁ ପେଷ୍ଟିସାଇଡ୍ସ ବା ଇନ୍ସେକ୍ଟିସାଇଡ୍ସ ୟୁଜ୍ କରିକି କରିପାରିବେ ନାହିଁ ବା ବ୍ୟବହାର କରିବେ ନାହିଁ, ତା ସହିତ ଆପଣଙ୍କର ଅମଳ ମଧ୍ୟ ଯେଉଁଟା ଆପଣ ଚାଷୀଭାଇମାନେ 400-500 କ୍ୱିଣ୍ଟାଲ ପାଉଛନ୍ତି, ଏଇଟା 850-900 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଉଛି। ମୁଁ ଚାଷୀଭାଇମାନଙ୍କୁ ଅନୁରୋଧ କରିବି ଏଇ ଯେଉଁ କିସମଟି ଆର୍କା ରକ୍ଷକ ଆର୍କା ସମ୍ରାଟ ଆମେ ନିଶ୍ଚିତ ଭାବରେ ଚାଷ କରିବା। ଚାଷ କରିବା ଦ୍ୱାରା କ'ଣ ହେବ, ପ୍ରଥମ କରି ଅମଳ ତ 2-3 ଗୁଣା ପାଇବା, ତା ସହିତ ପରିବେଶ ସୁରକ୍ଷା ହୋଇପାରିବ ଏବଂ ଯେଉଁ ଆଜିକାଲି ଯେଉଁ ଆପଣଙ୍କ ବିଭିନ୍ନ ପ୍ରକାରର ବିଷଜନିତ ଯେଉଁ ରୋଗ ହେଉଛି ଚାଷୀଭାଇମାନଙ୍କୁ ସବୁବେଳେ ବିଷରେ ଜଡ଼ିତ ରହିକି ସ୍ପ୍ରେ କରୁଛନ୍ତି ବିଲରେ, ସେଟା ମଧ୍ୟ କରିବେ ନାହିଁ। ତାହେଲେ ପ୍ରଥମ କରି ଆମେ ଚାରା କେମିତି ଉତ୍ପାଦନ କରିବା, ପ୍ରଥମ କରି ଆପଣଙ୍କର ଚାଷୀଭାଇମାନେ ତ ଚାରା ଯେଉଁଭଳିଆ ନିଜ କରିବାକୁ କରୁଛନ୍ତି ପାରମ୍ପରିକ ପଦ୍ଧତିରେ ସେଭଳିଆ କରୁଛନ୍ତି, ତା ସହିତ ଆମର ଏଇ ଯେଉଁ F1 ହାଇବ୍ରିଡ୍ ଗୋଟେ ଗୋଟେ ମଞ୍ଜିକୁ ଆପଣଙ୍କର 4-5 ଟଙ୍କା ଲେଖାଁ ପଡ଼ୁଛି, ଯଦ୍ୱାରା ଚାଷୀଭାଇମାନେ ବହୁତ ଯତ୍ନବାନ ହେବା ଦରକାର। ଯଦି ଗୋଟିଏ ସିଡ୍ ମାଡ଼ ଖାଇଲା ତାହେଲେ 4-5 ଟଙ୍କା ତାଙ୍କର ନଷ୍ଟ ହୋଇଯିବ।
ସେଭଳିଆ 4-5 ଟଙ୍କା ମଞ୍ଜିର ଦାମ ଦେଲେ କ'ଣ ହେବ, ଆପଣ ଯେଉଁଠି 5-6 କେଜି ପାଉଥିଲେ ସେଇଟା 19 କେଜି ପାଉଛନ୍ତି, ସେଥିରେ ଏଇଟା ଭରଣ ହେଇଯିବ। ତ ପ୍ରଥମେ ଆମେ ତଳିପଟି ଯେମିତି କରୁଛନ୍ତି ତା ସହିତ ଭର୍ମି କମ୍ପୋଷ୍ଟ ଯେଉଁଟା ଜିଆ ଖତ, ଜିଆ ଖତ ଦେଖନ୍ତୁ ଆପଣ ଶାଗରେ ଦିଅନ୍ତୁ କି ଆପଣଙ୍କର ବିଭିନ୍ନ ପନିପରିବାରେ ଯଦି ଜିଆ ଖତ ଦିଆଯାଏ ତା'ର ସ୍ମେଲ୍ଟା ବି ବହୁତ ଭଲ ଆସୁଛି, ତା ସହିତ ବହୁତ ଭଲ ଭାବରେ ମଧ୍ୟ ସେଇଟା ଗ୍ରୋଥ୍ ହେଉଛି। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ମାନେ ଆପଣଙ୍କୁ କହିଲି ଯଦି ଏଇ ଆମର ଅର୍କା ରକ୍ଷକ ଅର୍କା ସମ୍ରାଟର ମଞ୍ଜି ଯେତେବେଳେ ଆମେ ଖୋଲିବା ତାକୁ ସାଫ୍ରେ ଟିକେ ବିଶୋଧନ କରିବା, ଯେଉଁଟାକି କାର୍ବନ୍ ଡାଇଅକ୍ସାଇଡ୍ ମାଙ୍କଜେ ମିଶିକି ଅଛି, ତାପରେ ତାକୁ ମିଶେଇକି ତାକୁ କ'ଣ କରିବା ନା ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ କରିବା ପରେ ତଳିପଟି ଆପଣ ଯେମିତି ପ୍ରସ୍ତୁତ କରୁଛନ୍ତି ମାଟିକୁ ପୁରା ଗୁଣ୍ଡ କରି ତାକୁ ଆପଣଙ୍କର ଯେଉଁ ଜିଆ ଖତ କରି ଦେଇକି ଆମେ କରିବା ଦ୍ୱାରା ଆମେ ଦେଖୁଛୁ ଆପଣଙ୍କ ଚାରା ଗୁଡ଼ା ବହୁତ ମୋଟା ମୋଟା ହେଉଛି। ତ ସେହି ପରିପ୍ରେକ୍ଷୀରେ ଏଇଟାକୁ ଯଦି ଆମେ ଭର୍ମି କମ୍ପୋଷ୍ଟ ଦେବା ଏବଂ ମଞ୍ଜି ଯେତେବେଳେ ଆମେ ପକେଇବା ଛଡ଼ା ଛଡ଼ା କରି ଟିକେ ପକେଇବା, ଯଦି ପାଖାପାଖି ପକେଇବା ଗଛ ଗୁଡ଼ା ଦେଖିବ ନଳୁଆ ଗୁଡ଼ା ହେଇଯିବ, ସରୁ ହେଇଯିବ, ମୁଖ୍ୟ ଜମିରେ ଲଗେଇଲା ମାନେ ଗଛ ମରିଯିବ। ଯେଉଁଟା ଚାଷୀଙ୍କର 4-5 ଟଙ୍କା ଲେବର କଷ୍ଟ ଯାଇକି 5-6 ଟଙ୍କା ଗୋଟେ ଗୋଟେ ମଞ୍ଜି ପିଛା ଏଇ ଯେଉଁ ଶଙ୍କର ଜାତୀୟ କିସମ ଆମେ କରୁଛେ ସେଥିରେ ଆମର ଲସ୍ ହେଇଯିବ। ଦେଇଗଲା ଯେତେବେଳେ ଚାରା ମଞ୍ଜି ପକେଇବାରୁ 20-25 ଦିନ ଭିତରେ ଯେତେବେଳେ ହେବ ସେତେବେଳକୁ ଆମେ ତାକୁ ମୁଖ୍ୟ ଜମିରେ ଲଗେଇବା। ଆଉ ଗୋଟେ କଥା କହିରଖେ, ଆମର ଗୋଟେ ଚାରା କଠିନକରଣ କରାଯାଏ ଯାହାକୁ ହାର୍ଡେନିଂ କୁହାଯାଉଛି, ସେଇଟା ଯେତେବେଳେ ଆମେ କରିବା ଯେତେବେଳେ 15-16 ଦିନ ହେବ ଗଛକୁ ଆସ୍ତେ ପାଣି ଦେବା ବନ୍ଦ କରିଦେବା। ବନ୍ଦ କରିବା ଦ୍ୱାରା କ'ଣ ହେବ, ଯେଉଁ ଚାରାଟା ନଛ ନଛ ହୁଏ ଯେ ତାକୁ ଆମେ ମୁଖ୍ୟ ଜମିରେ ଲଗାନ୍ତି ତା'ହେଲେ ସେ ଗଛ ମରିଯିବ। ତ ଚାରାଟା ଟାଣ ହେବ, ଟାଣ ହେଲେ ଆମେ ତାକୁ ମୁଖ୍ୟ ଜମିରେ ଏଇଟାକୁ ଆମେ ଲଗେଇ ପାରିବା। ତ ଏଇ ଚାରା କଠିନକରଣ ଏଇ ଜିନିଷଟା ଚାଷୀମାନେ ନିଶ୍ଚିତ ଜାଣିବା ଦରକାର। ତାପରେ ରହିଲା କ'ଣ, ଯେତେବେଳେ 25 ଦିନ ଚାରା ହେବ ଆମେ ତାକୁ ଧାଡ଼ିକୁ ଧାଡ଼ି ଯେତେବେଳେ ଦେଖନ୍ତୁ ଏଇଟା ହେଉଛି ଶଙ୍କର ଜାତୀୟ କିସମ, ଏହା ବହୁତ ଜୋରରେ ଘଞ୍ଚେଇ ଥାଏ, ଯେ ପାଖାପାଖି ଲଗେଇଦେବା ତା'ର ଗଛ ଗଛ ମିଶି ଇଏ ହେଇଯିବ କ'ଣ ଆପଣ ଯୋଡ଼ିଯିବ ଆଉ ଫଳ ଫୁଲ କମ୍ ଆସିବ। 2.5 ଫୁଟ ଲେଖା ଆପଣ ଗଛକୁ ଗଛ ଆଉ ଧାଡ଼ି ଧାଡ଼ି ଦେବା ଦରକାର, କାରଣ ସେ ଯେତେବେଳେ ବହୁତ ଜୋରରେ ତା'ର ଗ୍ରୋଥ୍ ରହିବ ଗଛକୁ ଗଛ ଆଉ ଯୋଡ଼ି ହେବ ନାହିଁ, ଆଉ ଭଲ ଭାବରେ ସେ ଆପଣଙ୍କର ଗଛଟା ବଢ଼ିବ, ସେଇ ଅନୁସାରେ ଫଳ ମଧ୍ୟ ମିଳିବ। ତ ଆଉ ଗୋଟେ ମୁଖ୍ୟ ଜିନିଷ ଆମର ଦେଖନ୍ତୁ ଟମାଟୋରେ ଚାଷୀମାନେ କ'ଣ କରନ୍ତି, ଯେତେବେଳେ ରଞ୍ଜା ଦିଅନ୍ତି ନାହିଁ ତଳେ କ'ଣ ସେଇଟା ଲୌଟିଯାଏ, ଲୁଟିବା ଦ୍ୱାରା କ'ଣ ହେବ ମାଟି ସଂସ୍ପର୍ଶରେ ଆସିକି ଆପଣଙ୍କର ଲାଲ ଆଉ ଇଏ ଆପଣଙ୍କର ଗ୍ରୀନ୍ କଲର୍ର ସବୁଜିଆ କଲର୍ ରଙ୍ଗ ଇଏ କଲେ ଯେଉଁଟାକି ମାର୍କେଟରେ ତା'ର ଚାହିଦା ରହେ ନାହିଁ। ତ ସେହି ପରିପ୍ରେକ୍ଷୀରେ ଏଇ ଯେଉଁ କିସମଟି ଯେଉଁଟା କହିଲି ଆର୍କା ରକ୍ଷକ ଆର୍କା ସମ୍ରାଟ, ତାକୁ ଆମେ ରଞ୍ଜା ଦେଇକି ଯଦି ଆମେ କରିବା ସେ ରଞ୍ଜା ଦ୍ୱାରା କ'ଣ ହେବ ଆପଣଙ୍କର ତଳୁ ସେ ଫଳଟା ଫଳି ଫଳି ଚାଲୁଥିବ, ଆଉ ଯେତିକି ଆପଣଙ୍କର ତଳୁ ଫଳି ଫଳିଲା ଆପଣ ସବୁ ଭଲ ଭାବରେ ସେଇଟା ପାଚିବ, ଲାଲ ଘର ଘର ଦେଖାଯିବ। ଏତେ ଗଛ ପିଛା ଯେଉଁ ଆପଣଙ୍କୁ କହିଲେ ଯେ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟିକ୍ ଆପଣ ଦିଆଯିବ, ଆପଣଙ୍କର କଣି କରିକି ଦିଆଯିବ, ଆଉ ଗୋଟେ ଗୋଟେ ଗଛ ପିଛା 19 କେଜି ଲେଖା ଅମଳ ଆସିବ। କିସମଟା ପାଇବା କେଉଁଠୁ, ଏଇ ଯେଉଁ ମୁଁ କହିଲି ଆର୍କା ରକ୍ଷକ ଆର୍କା ସମ୍ରାଟ, ଏଇଟା ହେଉଛି ଶଙ୍କର ଜାତୀୟ କିସମ F1 ହାଇବ୍ରିଡ୍, ଅର୍ଥାତ୍ ତାକୁ ବିଭିନ୍ନ ପ୍ରକାର ବାଞ୍ଛନ ଗମରେ ତାକୁ ମାନେ ବ୍ରିଡିଂ କରାଯାଇ ତାକୁ କ'ଣ କରାଯାଇଛି ନା ବେଶୀ ଅମଳକ୍ଷମ କରାଯାଇଛି। ତ ଏଇ ଯେଉଁ କିସମଟି ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହର୍ଟିକଲଚର ରିସର୍ଚ୍ଚ ଭାରତୀୟ ବାଗବାନୀ ସଂସ୍ଥା ଯେଉଁଟା ବାଙ୍ଗାଲୋରରେ ଅବସ୍ଥିତ ଅଛି, ସେଠି ଚାଷୀ ଭାଇମାନେ ନିଜର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ସେ କୃଷି ବିଜ୍ଞାନ କେନ୍ଦ୍ର ପାଖରେ ଯାଇ ଆପଣଙ୍କର ଯେ ହର୍ଟିକଲଚର ସାଇଣ୍ଟିଷ୍ଟ ଥିବେ ତାଙ୍କୁ ଯାଇକି ବା ଉଦ୍ୟାନ ବିଜ୍ଞାନ ଯେ ବୈଜ୍ଞାନିକ ଥିବେ ତାଙ୍କୁ ଯାଇକି ଆପଣ ଯଦି ପରାମର୍ଶ କରନ୍ତି ତାହେଲେ ସେମାନେ ତାଙ୍କର ନର୍ସରୀ ମଧ୍ୟ ଏଇ ଚାରାଟା କରାଯାଉଛି କରାଯାଇ ଆମେ ଚାଷୀ ଭାଇମାନଙ୍କୁ ଦେଉଛି। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4-5 ଆଉ ନମ୍ବର ହେଲା 1800-419-2155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।